ନମସ୍କାର। ଆଜି ଆମେ ଶିଖିବା ଫେସ୍ ରିଡ଼ିଂ, କେମିତିକି ସାମ୍ନାବାଲାର ମୁହଁକୁ ଦେଖିକି ଆମେ ଜାଣିବା ଯେ ସେ କ'ଣ ଭାବୁଛି। ସେଇଟାକୁ ଫେସ୍ ରିଡ଼ିଂ କହନ୍ତି। ତ ଫାଷ୍ଟ ହେଉଛି, ଯେତେବେଳେ ବି ଆପଣ ସାମ୍ନାବାଲା କାହାକୁ ଦେଖୁଛନ୍ତି, ତାର ଯଦି ଚିନ୍ ଅପ୍ ହେଉଛି, ଜାଣିବେ ସେ ଆପଣଙ୍କୁ ପଜିଟିଭଲି ଗ୍ରହଣ କରୁଛି ଆଉ ସେ ଖୁସି ହେଉଛି, ଅପ୍ ହେଇକି ଆପଣଙ୍କୁ ଯଦି କଥା ହେଉଛି। ଆଉ ଯଦି ଚିନ୍ ଡ୍ରପ୍ ହେଉଛି, ଜାଣିବେ କିଛି ନେଗେଟିଭ୍ ତା ମାଇଣ୍ଡରେ ଅଛି। ଏଫ୍ବିଆଇର ଗୋଟେ ଏଜେଣ୍ଟ କହିଛନ୍ତି ଯେ 100% କ୍ରିମିନାଲ ଯେମିତି ପୁଲିସକୁ ଦେଖିଦିଅନ୍ତି, ସେମାନଙ୍କର କଣ୍ଟ୍ରୋଲ ରହେନି, ଚିନ୍ ଥରିବା ଷ୍ଟାର୍ଟ କରେ ଆଉ ଡ୍ରପ୍ ହେବା ଷ୍ଟାର୍ଟ କରେ। ସେଇଥିରୁ ସେମାନେ ଜାଣିଯାଆନ୍ତି ଆର କିଛି ପ୍ରୋବ୍ଲେମ୍ ଅଛି। ସେକେଣ୍ଡ ହେଉଛି ଆମର ଫୋରହେଡ଼୍। ଯେତେବେଳେ ବି ଆମେ ରିଲାକ୍ସ ଥାଉ, ଆମର ଫୋରହେଡ଼୍ ସ୍ମୁଥ୍ ଥାଏ। କିନ୍ତୁ ଆପଣ ଯଦି କିଏ ୱରିଡ୍ ଥାଏ, କ'ଣ ଥାଏ, ତ ତାହେଲେ ଇମିଡ଼ିଏଟଲି ତାର ଫୋରହେଡ଼୍ ରିଙ୍କଲ୍ ହେବା ଷ୍ଟାର୍ଟ କରେ। ଥାର୍ଡ ହେଉଛି ଆମର ନାକ। ଆମେ ଯଦି ନାକ ଟିକେ ଅପ୍ କରିକି କଥା ହେଉଛୁ କାହା ସାଙ୍ଗରେ, ସାମ୍ନାବାଲା ଯଦି ନାକ ଅପ୍ କରିକି କଥା ହେଉଛି, ଜାଣିବେ ସେ ଆପଣଙ୍କ ସାଙ୍ଗରେ ଖୁସିରେ କଥା ହେଉଛି, ସେ ଇଣ୍ଟରେଷ୍ଟେଡ୍ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ଆଉ ଯଦି ନାକ ଡ୍ରପ୍ କରିକି କଥା ହେଉଛି, ତାହେଲେ ଜାଣିବେ he is not interested, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ, ଅର୍ ସେ କିଛି ଲୁଚଉଛି, ଯେଉଁଟାକି ସେ ଆପଣଙ୍କୁ କହିବାକୁ ଚାହୁଁନି। ତାପରେ ହେଉଛି ଲିପ୍ସ ମୁଭମେଣ୍ଟ। ଆପଣଙ୍କୁ ଦେଖିକି ଜଣେ ଜଣେ ହସିବେ, ଦେଖିବେ ଏମିତିକି ହସିବେ ଆଉ ଆଖିର କୌଣସି ମୁଭମେଣ୍ଟ ନଥିବ, ଜଷ୍ଟ ଷ୍ଟିଫ୍ ଥିବ। ସେଇଟା ଆର୍ଟିଫିସିଆଲ ହସ। ସେ ଜାଣିକି ଆପଣଙ୍କୁ ଖୁସିରେ ସେ ହସୁନି। ଖୋଲା ହସ ମାନେ ଏମିତି ପୁରା ଆରାମସେ ହସିବ, ତାକୁ କହନ୍ତି ଖୋଲା ହସ। ସେ ଖୁସିରେ ଆପଣଙ୍କୁ ଦେଖିକି ହସୁଛି। ତାପରେ ହେଉଛି ପ୍ୟୁପିଲ୍। ପ୍ୟୁପିଲ୍ ଯଦି ଡାଇଲେଟ୍ ହେଇଯାଉଛି ଆପଣଙ୍କୁ ଦେଖିକି, ତ ଜାଣିବେ ଇଏ ଡରୁଛି ଅର୍ କିଛି ଲୁଚେଇବାକୁ ଚାହୁଁଛି, କିଛି ସମଥିଙ୍ଗ ରଙ୍ଗ। ଆଉ କେବେ କେବେ ପ୍ୟୁପିଲ୍ ଡାଇଲେଟ୍ ହୁଏ ବହୁତ ଖୁସି ହେଲେ ବି। ତ ଆପଣ ସିଚୁଏସନ୍ ଦେଖିକି ପ୍ୟୁପିଲ୍ ଡାଇଲେଟ୍ ଦେଖିବେ। ଆଉ ଗୋଟେ ହେଉଛି, ଯେତେବେଳେ ବି କେହି ଆର୍ଟିଫିସିଆଲ ହେଇକି ଆପଣଙ୍କୁ ଇମୋସନ୍ ଶୋ କରୁଛନ୍ତି, ଫେସ୍ର ଗୋଟେ ସାଇଡ୍ ସେଇଟା ବେଶୀ ଜଣାପଡ଼ିବ, ଆର ସାଇଡ୍ ସେ ସିଙ୍କ୍ରୋନାଇଜ୍ କରିବନି। ଦୁଇ ଫେସ୍ ପୁରା ସିମେଟ୍ରିକାଲି ଇମୋସନ୍ ଶୋ କରିବନି। ଆମର ନର୍ଭସ୍ ସିଷ୍ଟମ୍ ଏମିତି କି ଆମେ ଯଦି ଆର୍ଟିଫିସିଆଲି କିଛି ଇମୋସନ୍ ଶୋ କରୁ, ସେ ଗୋଟେ ସାଇଡ୍ ଖାଲି ଶୋ କରିବ, ଆର ସାଇଡ୍ କରିବନି। ତ ଆପଣ ମାର୍କ କରିବେ, ଯଦି କାହାକୁ ଆପଣ ଅବଜର୍ଭ କରିବାକୁ ଚାହିଁବେ, ଯଦି ସେ ଆର୍ଟିଫିସିଆଲ ହେଉଛି ଆଉ ଆର୍ଟିଫିସିଆଲି ଆପଣଙ୍କୁ ଖୁସି ଶୋ କରିବାକୁ ଚାହୁଁଛି, ତାର ଗୋଟେ ସାଇଡ୍ ଫେସ୍କୁ ଦେଖିବେ ସିମେଟ୍ରିକାଲ ହେବନି, ଗୋଟେ ସାଇଡ୍ ଅଲଗା ହେବ। ଏଇଥିରୁ ବି ଜାଣିବେ। ତାପରେ ହେଉଛି ଆପଣଙ୍କର ଆପଣଙ୍କୁ ଦେଖିକି କଥା ହେବାର ଆଙ୍ଗଲ। ଏମିତି ଅପ୍ ଫ୍ରଣ୍ଟ ଯଦି ସେ କଥା ହେଉଛି, ଆପଣ ଜାଣିବେ ସମଥିଙ୍ଗ ରଙ୍ଗ। ଟିକେ ସ୍ଲାଇଟ୍, ଟିକେ ଏମିତି କରି କଥା ହେଉଛି, ଜାଣିବେ ଏଇଟା ପଜିଟିଭ୍ ମୁଭମେଣ୍ଟ। ଆଉ ଆଜିକାଲି ଯେଉଁ ଜୁମ୍ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେଉଛି କି ଜୁମ୍ରେ ବି, ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଏମିତି ଟିକେ ଟିଲ୍ଟ ହେଇକି ଆଉ ପୁରା ଡାଇରେକ୍ଟ ଆଇ କଣ୍ଟାକ୍ଟ ନ କରିକି କଥା ହେବେ। That is a very positive posture. Thank you. ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.